हाथी उपरे विराजमान करेंगे। यात्रा पदा को पहुँची गले विवाह महोत्सव स्टार्ट हो
ମହାପାତ୍ରରେ କ'ଣ ସବୁ ଚାଲିଛି? ଆମର ଶିବ ମହାଦେବ ମା ପାର୍ବତୀ ଆମର ସେଇଠି ଅଛନ୍ତି। ଆମର ଆଉ କିଛି ସମୟ ପରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର ସେଇପଟେ ସଂକୀର୍ତ୍ତନର ଆୟୋଜନ ହୋଇଛି। ଆମର ଆନନ୍ଦରେ ବହିରେ ଆମର କ୍ଷୀରି ଯଦି ଆରେ ବା ପ୍ରସାଦ ସମସ୍ତେ ସେବନ କରୁଛନ୍ତି। ଆରେ ବା ବଢ଼ିଆ ଯାତ୍ରା ଦେଖନ୍ତୁ କରନ୍ତୁ।
ଏବେ ପାର୍ବତୀ ଆମ ବେଦୀ ଉପରକୁ ଆସିଲେ। ଆମର ମୀନା ବଜାର କ'ଣ ବର୍ଷା ଆସିଗଲା ବର୍ତ୍ତମାନ।